ଦିନକ ପରେ ଦୀପାବଳି ବାଣ ନେଇ ଦ୍ୱନ୍ଦ୍ୱରେ ପୁଲିସ ଓ ଜନତା। କେବଳ ପ୍ରଦୂଷଣ କରୁନଥିବା ବାଣ ଫୁଟାଇବାକୁ କୋର୍ଟଙ୍କ ଅନୁମତି। ସବୁଜ ବାଣ ନାଁରେ ସାଧାରଣ ବାଣ ବିକ୍ରି କରିବେ ନାହିଁ ତ ବ୍ୟବସାୟୀ, କେମିତି ଜଗିବ ପୁଲିସ। ଆଜି ଧନତେରସ ଦାମ କମ୍ ଥିବାରୁ ସୁନା କିଣିବା ପାଇଁ ଗ୍ରାହକଙ୍କ ଭିତରେ ବଢ଼ିବ ଉତ୍ସାହ। ଆକର୍ଷିତ କରିବା ପାଇଁ ମନଲୋଭା ଅଫର ଦେଉଛନ୍ତି ସୁନା ଦୋକାନୀ। ଗହଣା କିଣିବା ଅପେକ୍ଷା ସୁନାରେ ନିବେଶ କରିବା ପାଇଁ ବିଶେଷଜ୍ଞ ପରାମର୍ଶ। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାରେ ବଣ୍ଟନ କରିବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ସ୍ମାର୍ଟ କାର୍ଡ। ସମ୍ବଲପୁର ମହାନଗର ସହ ବିଭିନ୍ନ ବ୍ଲକ ଓ ଏନ୍ଏସି ଦାୟିତ୍ୱରେ ନେତା ମନ୍ତ୍ରୀ ବିରୋଧୀଙ୍କୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ଗ୍ଲାସ୍କୋ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ଦୁନିଆ ସମ୍ମୁଖରେ ରଖିଲେ ଭାରତର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। କହିଲେ 2070 ସୁଦ୍ଧା କାର୍ବନ ନିର୍ଗମନ ମୁକ୍ତ ହେବ ଭାରତ। ଆଜିଠୁ ରାଜ୍ୟରେ ହର୍ ଘର ଦସ୍ତକ ଅଭିଯାନ। ଦ୍ୱିତୀୟ ଡୋଜ୍ ଟିକା ଦେଇନଥିବା ବ୍ୟକ୍ତିଙ୍କୁ ଘର ଘର ବୁଲି ଚିହ୍ନଟ କରିବେ ଆଶା ଅଙ୍ଗନବାଡ଼ି ଓ ଏଏନ୍ଏମ୍। ଦିନକୁ 4,13,000 ଲୋକଙ୍କ ଟିକାକରଣ ଲକ୍ଷ୍ୟ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର, 10 ଦିନ ମହଲତ ଦେଲା କଂଗ୍ରେସ, ନହେଲେ 12 ତାରିଖରେ ଓଡ଼ିଶା ବନ୍ଦ ଡାକରା। ସେପଟେ କେନ୍ଦୁଝରରେ ଆନ୍ଦୋଳନ ବେଳେ ପୁଲିସ ବିଜେପି କର୍ମୀ ମୁହାଁମୁହିଁ, ବିକ୍ଷୋଭକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୁଲିସ। ଏବଂ ଅର୍ଥ ହେରଫେର ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଗିରଫ। ପିଏମ୍ଏଲ୍ଏ ଆଇନରେ ଅନିଲ ଦେଶମୁଖ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 12 ଘଣ୍ଟାର ଜେରା ପରେ ବାନ୍ଧିଲା ଇଡି।